ହାଇ ଫ୍ରେଣ୍ଡସ୍, ମୁଁ ପ୍ରବୀର ଆପଣମାନଙ୍କୁ ସ୍ୱାଗତ କରୁଛି ଏଇ ଓଡ଼ିଶାରେ। ଫ୍ରେଣ୍ଡସ୍, ଗୋଟେ ଦୁଃଖର ବିଷୟ ଯେ ଓଡ଼ିଶା ଏବଂ ସମଗ୍ର ଦେଶ, ସମଗ୍ର ଦେଶ ନୁହେଁ, ସମଗ୍ର ବିଶ୍ୱକୁ କବଳିତ କରିଛି କରୋନା ଭାଇରସ ବା କରୋନା ନାମକ ଏକ ଭାଇରସ, ଯାହାର କି ମେଡିସିନ ଏପର୍ଯ୍ୟନ୍ତ ତିଆରି ହୋଇପାରିନାହିଁ। ତ ଫ୍ରେଣ୍ଡସ୍, ଏଠି ମୋତେ ଦୁଃଖ ଲାଗୁଛି ଯେ ମୁଁ ଓଡ଼ିଶାବାସୀ ଏତେ ମାନେ ମାନେ ଏତେ ବୁଝେଇଲା ପରେ ବି ତ ସେମାନେ ବୁଝିପାରୁନାହାନ୍ତି। ତ ମୋଦି ସରକାର, ରାଜ୍ୟ ସରକାର ବାରମ୍ବାର ଡିକ୍ଲେୟାର କରୁଛି ଯେ ଜନସମାଗମ କରନ୍ତୁ ନାହିଁ, କିନ୍ତୁ ଏତେ କଲା ପରେ ବି ଲୋକମାନେ ବୁଝୁନାହାନ୍ତି। ଅଯଥାରେ ବାହାରକୁ ଯାଉଛନ୍ତି, ଅଯଥାରେ ବୁଲୁଛନ୍ତି, ଅଯଥା ଜନସଂସ୍ପର୍ଶରେ ଆସୁଛନ୍ତି ଏବଂ କରୋନା ଭାଇରସକୁ ଡାକି ଆଣୁଛନ୍ତି। ତ ଫ୍ରେଣ୍ଡସ୍, ମୋ ରିକ୍ୱେଷ୍ଟ ରହିଲା, ଯଦି ଆପଣମାନେ କେହି ବାହାରେ ଅଛନ୍ତି, ଟ୍ରେନ୍ ଦ୍ୱାରା ନିଜ ଘରକୁ ଫେରୁଛନ୍ତି, ତ ତୁରନ୍ତ ମେଡ଼ିକାଲରେ ନେଇ ନିଜକୁ ଯାଞ୍ଚ କରାନ୍ତୁ ଏବଂ 14 ଦିନ ପର୍ଯ୍ୟନ୍ତ ନିଜ ପରିବାର, ନିଜ ଭାଇ ବନ୍ଧୁଙ୍କ ଠାରୁ ଦୂରରେ ରୁହନ୍ତୁ। ନିଜକୁ ଅସୁବିଧାରେ ପକାନ୍ତୁ ନାହିଁ କି ନିଜ ପରିବାର ଲୋକମାନଙ୍କୁ ଅସୁବିଧାରେ ପକାନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ମନେ ରଖନ୍ତୁ ଏଇ ଜିନିଷଟି। ଯଦି ଆପଣମାନେ ବାହାରେ ରହୁଛନ୍ତି, ଆପଣ ଯଦି ବା ବାହାରୁ ଆସୁଛନ୍ତି, ଆପଣ ଚାଇନା ବି ବାହାର ଦେଶରେ ନାହାନ୍ତି, ବାହାର ରାଜ୍ୟରୁ ଆସୁଛନ୍ତି, ତଥାପି ଟ୍ରେନ୍ ଯୋଗେ ଯଦି ଆସୁଛନ୍ତି, ବାଇଚାନ୍ସ ସେମାନଙ୍କ ସଂସ୍ପର୍ଶରେ କେହି ବାହାର ବ୍ୟକ୍ତି ଆସିଥାନ୍ତି, ତ ତାଙ୍କ ସଂସ୍ପର୍ଶରେ ଆସିଲେ ମାନେ ଆପଣଙ୍କୁ ହେବାର ସମ୍ଭାବନା ଅଛି। ତ ଫ୍ରେଣ୍ଡସ୍, ପ୍ରଥମେ ମେଡ଼ିକାଲ ରେଜିଷ୍ଟ୍ରେସନ କରନ୍ତୁ ଏବଂ 14 ଦିନ ପର୍ଯ୍ୟନ୍ତ ତ ଆପଣ ନିଜ ପରିବାର ଠାରୁ ଦୂରେଇ ରୁହନ୍ତୁ। ଏହାର କହିବା ପଛରେ କାରଣ ହେଉଛି ଯେ 14 ଦିନ ପର୍ଯ୍ୟନ୍ତ ଏହାର ଲକ୍ଷଣ ଜଣା ପଡ଼ିନଥାଏ। 14 ଦିନ ପରେ ଧୀରେ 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 ଏହାର ଲକ୍ଷଣ ଧରା ପଡ଼େ। ମାକ୍ସିମମ୍ ମିନିମମ୍ 4 ଦିନ ପରେ ଜଣାପଡ଼େ ଏବଂ ମାକ୍ସିମମ୍ 14 ଦିନ ପରେ ଏହାର ଲକ୍ଷଣ ଜଣାପଡ଼େ। ଏତିକି ମୋର ଅନୁରୋଧ ରହିଲା। ତ ନିଶ୍ଚିନ୍ତ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ ବାରମ୍ବାର ହାତଟିକୁ ଧୁଅନ୍ତୁ।